ବାରିପଦାକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ହେବ ରିଙ୍ଗ ରୋଡ୍। ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ମହିଳା ସମାବେଶରେ ଯୋଗ ଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବାରିପଦା ପାଇଁ ଆଉ ତିନିଟି ବଡ଼ ଘୋଷଣା କରିଛନ୍ତି ନବୀନ। ସେପଟେ ଆଜି 17 ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ସହିତ ଏସ୍ଏଚ୍ଜିଙ୍କୁ ସହାୟତା ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ, ସହରବାସୀଙ୍କ ପାଇଁ 4 ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ବାରିପଦାକୁ ବନ୍ୟାରୁ ରକ୍ଷା ପାଇଁ ପ୍ରଚେଷ୍ଟା ହେବ ରିଙ୍ଗ ରୋଡ୍। ସେହିପରି ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଦେବାକୁ ବିଚାର କରିବେ ସରକାର। ବାରିପଦାରେ ପ୍ରତିଷ୍ଠା ହେବ ଛଉ ନୃତ୍ୟ ଗବେଷଣା କେନ୍ଦ୍ର ଏବଂ ସମବାୟ ବ୍ୟାଙ୍କ ପାଇଁ ସହାୟତା ଯୋଗାଇ ଦେବେ ସରକାର। ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ମହିଳା ସମାବେଶରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜିଲ୍ଲାରେ ମୋଟ 11 ପ୍ରକଳ୍ପର ଉଦ୍ଘାଟନ ଏବଂ 6 ଜନକଲ୍ୟାଣମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଚାହେଁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ରିଭାଇଭ କରୁ, ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ୍ ନିର୍ମାଣ କରାଯିବ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ। ରାଜ୍ୟ ସରକାର ବାରିପଦାରେ ଛାଉ ନୃତ୍ୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ। ବାରିପଦା ସମାବେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 20,295 ମହିଳା ଏସ୍ଏଚ୍ଜିକୁ 15,000 ଲେଖାଏଁ ବିଜରାଶି ସହାୟତା ଦିଆଯାଇଛି। 26 ବ୍ଲକ ସ୍ତରୀୟ ମହାସଂଘକୁ 25 ଟଙ୍କା ଲେଖାଏଁ ସହାୟତା ମିଳିଛି। ଡିଜିଟାଲ ସଶକ୍ତିକରଣ ପାଇଁ ମିଶନ ଶକ୍ତିରେ 39,418 ଏସ୍ଏଚ୍ଜିକୁ 3,000 ଲେଖାଏଁ ସହାୟତା ଦେଇଛନ୍ତି ନବୀନ। ମୋଟ ଉପରେ ମୟୂରଭଞ୍ଜ ଜିଲ୍ଲାର ଏସ୍ଏଚ୍ଜି ମହାସଂଘକୁ 49 ସହାୟତା ଦିଆଯାଇଛି। ମାନ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ପ୍ରତ୍ୟେକ ଅଞ୍ଚଳରେ କିଛି ନା କିଛି ବିକାଶମୂଳକ କାର୍ଯ୍ୟ ସେ ପ୍ରୋତ୍ସାହନ ରାଶିରେ ହେଉ ବା ଶୁଭ ଦିଆଯାଉ ବା ଉଦ୍ଘାଟନ କରାଯାଇଛି। ଆଜି ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ପୋଲ ପିଇବା ପାଣି ଇତ୍ୟାଦି ଆକୁ ଉନ୍ମୋଚନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ଯେଉଁ ସୁବିଧା ଗୁଡ଼ା ମିଶନ ଶକ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ପ୍ରଦାନ କରିକି ଗଲେ, ଆମର ମୟୂରଭଞ୍ଜରେ 40,000 ପାଖାପାଖି ଗ୍ରୁପ ଅଛି। ଓଡ଼ିଶାରେ ସବୁଠୁ ବେଶୀ ଗ୍ରୁପ ମୟୂରଭଞ୍ଜରେ ଅଛି। ଆଉ ଆଜି ମହିଳାମାନଙ୍କର ଉତ୍ସାହ ଆଉ ତାଙ୍କର ଯେଉଁ ଆଗ୍ରହ ଆପଣ ଦେଖିପାରିଥିବେ। ବ୍ଲକ ଫେଡେରେସନ ମିଟିଂ ହେବ, ତାପରେ ଗୋଟେ କମିଟି ଗଠନ କରାଯିବ। କମିଟି ଗଠନ କରିସାରିଲା ପରେ ଆମ ଯେଉଁମାନେ ମେମ୍ବର ଅଛନ୍ତି, ବିଏଲ୍ଏଫ୍ ମେମ୍ବର ମାନେ, ସେମାନେ ଯିବେ, ଦେଖିବେ ଯେ କାହାର ଆବଶ୍ୟକତା ଅଧିକ ଅଛି ତାକୁ ଆଗେ ଦିଆଯିବ। ଯେଉଁମାନଙ୍କର ଅଳ୍ପ ଆବଶ୍ୟକତା ଥିବ ତାକୁ ଅଳ୍ପ ଟଙ୍କା ଦିଆଯିବ ବ୍ୟବସାୟ ପାଇଁ। ରାଜ୍ୟ ସରକାରଙ୍କ ଫୋକସରେ ମହିଳା ଏବଂ ଗ୍ରାମାଞ୍ଚଳ ବିକାଶ, ଏହାକୁ ପ୍ରାଧାନ୍ୟ ଦେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆୟୋଜିତ ହେଉଛି ମହିଳା ସମାବେଶ। ବାରିପଦାରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି ଓ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ। ବାରିପଦା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ବାରିପଦା ସହରକୁ ପାଣି ଯୋଗାଇବାକୁ ଯେଉଁ ପ୍ରକଳ୍ପ ଘୋଷଣା କରିଥିଲା ତାହାର ଭବିଷ୍ୟତ ଅନ୍ଧାରରେ। ଜିଲ୍ଲାରେ ବୃହତ ଜଳସେଚନ ପ୍ରକଳ୍ପ ମଧ୍ୟ ଏବେ ସୁଦ୍ଧା ହେଲା ନାହିଁ। ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଯେ ସ୍ୱପ୍ନ ଦେଖାଉଛନ୍ତି ତାହା ଦିନରେ ଲଣ୍ଠନ ଦେଖାଇବା ଭଳି ବୋଲି ବିଜେପି ଅଭିଯୋଗ ଆଣିଛି। ବାରିପଦା ସହରକୁ ପାଣି ଯୋଗାଇବାର ଯେଉଁ କାମ ସେ ଆରମ୍ଭ କରିଥିଲେ ସେ ଆଜି ବି ବନ୍ଦ ହୋଇକି ପଡ଼ିଲା। ବିରାଟ ବଡ଼ ଜଳସେଚନ ପ୍ରକଳ୍ପ, ତାଙ୍କ ବାପା ଯାହାଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ କହିଥିଲେ, ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ସେଠି ହୋଇପାରିଲା ନାହିଁ। ତେଣୁ ବାରିପଦାର କେନ୍ଦ୍ର ଯେଉଁ ବ୍ୟାଙ୍କ ଯେଉଁଟା ବନ୍ଦ ହୋଇକି ପଡ଼ିଛି, ସେଥିରେ କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ହରାଇଛନ୍ତି। ତେଣୁ ଯିଏ 19 ଭିତରେ କରିପାରିଲା ନାହିଁ, ଆଜି ଭୋଟକୁ ଆଖିଆ ରଖିକିରି କହୁଛନ୍ତି ତାକୁ କରିବେ, ଇଏ ପୁଣି ହାସ୍ୟାସ୍ପଦ, ପୁଣି ଦିନରେ ଲଣ୍ଠନ ଦେଖାଇବା ଭଳି କାର୍ଯ୍ୟ।